जय जगन्नाथ। आशा करছি ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଖୁସିରେ ଥିବେ। ଓଡ଼ିଆ ରେସିପିକୁ ମୋର ସ୍ୱାଗତ। ଆଜି କରିବା ବନ୍ଧାକୋବି ଆଳୁ ଭଜା। ତା ପାଇଁ ବନ୍ଧାକୋବିକି ମୁଁ ଚୁନ ଚୁନ କରି କାଟି ନେଇ ଧୋଇ ନେଇଛି। ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ତା ପାଇଁ ନେଇଛି ଗୋଟେ ପିଆଜ ଆଉ ଗୋଟେ ଟମାଟର, ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ, ଜିରା ଆଉ ଲୁଣ ଆଉ ତେଲ କିଛିଟା, ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ମୁଁ ନେଇଛି ଆଉ ଭଲ ପାଇଁ। ତାପରେ କଢ଼େଇ କିଛି ସମୟ ବସାଇଦେବା। କଢ଼େଇ ଟିକେ ତାତିଗଲେ ତା ଦେହରେ ତେଲ ଟିକେ ଆଡ଼୍ କରିଦେବା। ତେଲ କମ୍ ଦେଖାଯାଉଛି, ଆଉ ଟିକେ ପକେଇବା କାହିଁକିନା ଭଜା ଭାଜିବା, ସେଥିପାଇଁ ତେଲକୁ 5 ମିନିଟ୍ ଛାଡ଼ି ଦେଖିବା ତେଲ ପକେଇଲାଣି କି ନାହିଁ। ତାପରେ କ'ଣ କରିବା, ଲଙ୍କା ଶୁଖିଲା ଲଙ୍କା ଦେହରେ ଦୁଇଟାକୁ ଛିଣ୍ଡେଇ ଦେଇ ତାକୁ ମୁଁ ଆଡ଼୍ କରିଦେବି। ତାପରେ କ'ଣ କରିବା, ତା ଦେହରେ ପକାଇବା ଜିରା। ଏଥିରେ ପଞ୍ଚ ଫୁଟଣ ଦେଉନି କାହିଁକିନା ଭଜାଟା, ସେଥିପାଇଁ ମୁଁ ଟିକେ ଜିରା ଦେଇଛି। ଜିରା ଟିକେ ଭଲସେ ଫୁଟିଗଲେ ତା ଦେହରେ ଦେବା କଟା ପିଆଜ ଗୋଟାଏ ରଖିଥିଲେ, କାଟିକି ରଖିଥିଲେ ଚୁଚୁରି କରି କାଟିକି ଭଲସେ ଭାଜିଦେବା। ଏପଟ ସେପଟ କରି 5-10 ମିନିଟ୍ ପାଇଁ ତାକୁ ଟିକେ ଏମିତି ଭାଜିଦେବା। ସେ ଟିକେ ଜାରିଗଲେ କ'ଣ କରିବା, ଆମେ ଯେଉଁ କାଟିଥିଲେ ବନ୍ଧାକୋବି ଆଉ ଆଳୁକୁ ଚୁନ ଚୁନ କରି କାଟିଥିଲେ ତାକୁ ଏବେ ତା ଦେହରେ ପକାଇଦେବା। ତାକୁ ଟିକେ ଭଲସେ ଗୋଳେଇଦେବା। ତାକୁ ଟିକେ ଗୋଳେଇ ଦେଇ କ'ଣ କରିବା, 5-10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। କାହିଁକିନା ସେ ଟିକେ ସାଙ୍କୁଳି ଗଲେ ଲୁଣ ହଳଦୀ ପକାଇଲେ ଜଣାପଡ଼ିବ। କାରଣ ପରିବା ଆମର ତ ସବୁ ଗୋଟେ ଗୋଟେ ଜିନିଷ ସାଙ୍କୁଳି ହୁଏ ନା, ଗୋଟେ ଗୋଟେ ଜିନିଷ ସାଙ୍କୁଳି ଅଳ୍ପ ଟିକେ ହେଇଯାଉଛି। ଦେଖନ୍ତୁ ତାକୁ ଛାଡ଼ିଦେବା ଟିକେ। ଦେଖନ୍ତୁ ସେମିତି ସାଙ୍କୁଳି ହେଇକି ତା ଦେହରେ ପୁରା ହଳଦୀ ଗୁଣ୍ଡ ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବେ, ଟିକେ କମ୍ ଖାଇକି ବେଶୀ ଖାଏ, ସେଥିପାଇଁ ମୁଁ ଚାମଚରେ ତାଙ୍କୁ ଲୁଣ ନେଇଛି। ତାକୁ ପକାଇ ଦେଇକି ଏବେ କ'ଣ କରିବା, ଭଲସେ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ତାକୁ 10-15 ମିନିଟ୍ ସିମ୍ କରିକି ଛାଡ଼ିଦେବା। ତାପରେ ସେ ଟିକେ ଆଳୁ ଶୁଖିଯିବ, କୋବି ବି ଶୁଖିଯିବ। ସେଥିପାଇଁ ତାକୁ ଏବେ କ'ଣ କରିବା, 5-10 ମିନିଟ୍ ପାଇଁ ତାକୁ ଟିକେ ଢାଙ୍କୁଣି ଦେଇ ଘୋଡ଼େଇଦେବା। ତାପରେ 10 ମିନିଟ୍ ହେଇଗଲା। 10 ମିନିଟ୍ ପରେ କାଢ଼ିକି ଦେଖିବା ସିଝିଛି ନା ନାହିଁ। ତାକୁ ଗୋଳେଇଦେବା ଟିକେ ଆଗ ଫାଷ୍ଟ, ଗୋଳେଇ ଦେଇ ତାପରେ ଦେଖିବା ଆଳୁ ଆଉ କୋବି ସିଝିଛି କି ନାହିଁ। ଆଳୁ ଟିକେ କାଟିକି ଦେଖିଦେବା ଖାଇଦେବା। ଟମାଟର ଦେଇଦେଲେ, ଟମାଟର ଦର ସିଝା ଆଳୁ ହେଇଛି, ସେଥିପାଇଁ ଟମାଟର ଦେଇଦେଲେ ଆଉ ତ କୋବି ଆଳୁ ସିଝିବ। ଟମାଟର ଦର ସିଝାରେ ଦେଲେ ସବୁ ଜିନିଷ ସିଝିବ। ଟମାଟର ସିଝିଗଲା। ଟମାଟର କ'ଣ କରିବା, କାଟିଦେବା ଖରିଗାରେ କାଟିଦେଲେ ସେ ଛୋଟ ଛୋଟ ପିସ୍ ହେଇଗଲେ ଭଲ ଲାଗିବ। ବଡ଼ ପିସ୍ ଭଲ ଲାଗିବ। ତାକୁ କାଟିଦେଇ ତାକୁ ଭଲସେ ଗୋଳେଇଦେବା। ଟିକେ 5 ମିନିଟ୍ କାଟିକି ଆଳୁ କାଟିଦେବା। ଦେଖନ୍ତୁ ଆଳୁ ବି ଭଲସେ ସିଝିଗଲାଣି। ଦେଖନ୍ତୁ ଆଳୁ ସିଝେଇକି କୋବି ବି ସିଝେଇକି ତାପରେ କ'ଣ କରିବା, ତାକୁ ଭଲସେ ଗୋଳେଇ ଦେଇ ଗ୍ୟାସ୍ ଆମେ ବନ୍ଦ କରିଦେବା। ହେଇଗଲା ବନ୍ଧାକୋବି ଆଳୁ ଭଜା। ଥରେ କରିକି ଖାଆନ୍ତୁ, ପୁରା